ସିମୁଳିଆ ଖଇରାରୁ 30,000ରୁ 40,000 ଭୋଟରେ ନିଶ୍ଚୟ ବିଜୁ ଜନତା ଦଳ ଡବଲ ସଂଖ୍ୟାରେ ଜିତିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ତରଫରୁ ଆଜି ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସିମୁଳିଆ ଠାରୁ ଖଇରା ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ ବାହାରି ଖଇରାର ଯେଉଁ ଦୁର୍ଗା ମଣ୍ଡପ ରହିଛି ସେଇଠି ସମସ୍ତେ ବାଇକ୍ ରାଲି ସହିତ ଏଠି ଯେଉଁ ସିମୁଳିଆର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯିଏକି ବିଧାୟକ ବର୍ତ୍ତମାନ ଅଛନ୍ତି ତାଙ୍କ ସମର୍ଥକମାନେ ଆଜି ପହଞ୍ଚିଥିଲେ ଏବଂ ସଭା ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ଆଜି ସେମାନେ ସଂକଳ୍ପ ନେଇଥିଲେ କିଭଳି ଭାବରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଡବଲ ଶଙ୍ଖ ବାଜିବ। ମିତ୍ର ଓଡ଼ିଆ ନୂଆବର୍ଷରେ ଆଜି ଖଇରା ଠାରେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ପାଦ ପଦ୍ମ ଠାରେ ପ୍ରଭାତ ପୁରୁଷଙ୍କର ଯେଉଁ ଆଦର୍ଶକୁ ନେଇ ଆମର ଦଳ ଗଠନ ହେଇଛି, ଯାହାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ହଜାର ହଜାର ଯୁବକ ମାନେ ଏକ ବାଇକ୍ ରାଲି ପର୍ଶୁରାମ ପାଣିଗ୍ରାହୀ ସ୍ମୃତିପୀଠ ଠାରୁ ଆରମ୍ଭ କରି ସିମୁଳିଆରୁ ଆସି ଖଇରାଠାରେ ପହଞ୍ଚନ୍ତି ଏବଂ ସମସ୍ତେ ଏକ ସ୍ୱରରେ ସଂକଳ୍ପ ନେଇଛନ୍ତି। ଘରେ ଘରେ ଶଙ୍ଖନାଦ ହେବ, ଘରେ ଘରେ ଶଙ୍ଖ ବାଜିବ ଏବଂ ସମସ୍ତେ ସିମୁଳିଆ ଖଇରାରୁ 30,000ରୁ 40,000 ଭୋଟରେ ନିଶ୍ଚୟ ବିଜୁ ଜନତା ଦଳ ଡବଲ ଶଙ୍ଖରେ ଜିତିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଆସିଛନ୍ତି ବହୁତ ସମର୍ଥକ ଆସିଛନ୍ତି, ସେମାନଙ୍କର ଭଲ ପାଇବା ଦେଖାଇଛନ୍ତି, ତେଣୁ ଆପଣମାନଙ୍କର ସହଯୋଗ ପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ସେ ସମ୍ବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁଚିନ୍ତିତ ମତ ସମୟରେ ନେବେ। ସଂକଳ୍ପ ଯାତ୍ରାରେ ସବୁ ଲୋକ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ତୃତୀୟ ଥର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ବିଧାୟକ ହେବେ। ସମସ୍ତଙ୍କ ମନର ଉତ୍ସାହ ଉଦ୍ଦୀପନା ଜାଗି ଉଠିଛି। ଏତେ ବଡ଼ ଖରାରେ ମା ଭଉଣୀ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ବିଜୁ ପ୍ରେମୀ ଖରା ଉପେକ୍ଷା କରି ନାହାନ୍ତି, ସମସ୍ତେ ବାହାରି ଆସିଛନ୍ତି କେମିତି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ଜ୍ୟୋତି ପ୍ରକାଶ ପାଣିଗ୍ରାହୀକୁ ତୃତୀୟ ଥର ପାଇଁ ବିଧାୟକ ଦେଖିବେ। ଏଥିପାଇଁ ସମସ୍ତେ ଆନନ୍ଦର ସହିତ ଏତେ ବଡ଼ ଖରାରେ ଆସି ସହଯୋଗ ଦେଇଛନ୍ତି। ଆଜି ଯେଉଁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଯେଉଁ ସଂକଳ୍ପ ଶୋଭାଯାତ୍ରା କରାଯାଇଛି, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଆମେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଖଇରା ସିମୁଳିଆରେ ଆମର ପ୍ରିୟ ବିଧାୟକ ଜ୍ୟୋତି ନନାଙ୍କୁ ପୁଣି ଥରେ ତୃତୀୟ ଥର ପାଇଁ ଏଠି ବିଧାୟକ କରିବୁ। ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଯୁବକଠୁ ଆରମ୍ଭ କରିକି ମହିଳାଠୁ ଆରମ୍ଭ କରିକି ଛାତ୍ରଠୁ ଆରମ୍ଭ କରିକି ସମସ୍ତେ ଆଜି ସ୍ୱତଃପ୍ରୋତ ଭାବେ ଇଏ ସମାବେଶରେ ସାମିଲ ହୋଇଛନ୍ତି। କେମିତି ମାନ୍ୟବର ବିଧାୟକଙ୍କୁ ଏଠି ତୃତୀୟ ଥର ବିଧାୟକ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ବିଧାୟକ କରିବେ ଏବଂ ଇଏ ଖଇରା ସିମୁଳିଆ ମାଟିରୁ ବିଦେଶୀଙ୍କୁ ହଟେଇବେ ଏବଂ ବେପାରୀଙ୍କୁ ହଟେଇବେ। ମୂଳ ଉଦ୍ଦେଶ୍ୟ ଖଇରାବାସୀଙ୍କର ଇଏ ହେଲା ମୂଳ ଉଦ୍ଦେଶ୍ୟ। ବ୍ଲକ ସଭାପତି ଆମ ପାଖରେ ଅଛନ୍ତି, ଆଜ୍ଞା କହିବେ ଯେଉଁ ଆଜି ସଂକଳ୍ପ ଯାତ୍ରାର ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ? ସଂକଳ୍ପ ଯାତ୍ରାରେ ଆମର ପ୍ରତିଶ୍ରୁତି ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ହେବେ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ତୃତୀୟ ଥର ପାଇଁ ନିଶ୍ଚିତ ଭାବରେ ବିଧାୟକ ହେବେ, ଏହା ଦୃଢ଼ ସତ୍ୟ। ତେଣୁ ଆମେ ଆଜି ସିମୁଳିଆରୁ ଖଇରା ପର୍ଯ୍ୟନ୍ତ ସମସ୍ତେ ବାଇକ୍ ରାଲିରେ ଆସି ଆଜି ଏଇ ଯେଉଁ ସଂକଳ୍ପ ଯାତ୍ରାରେ ସଂକଳ୍ପ ନେଲୁ ଯେ ଆମେ ନିଶ୍ଚିତ ଭାବରେ ଏଠି ଡବଲ ଶଙ୍ଖ ବାଜିବ, ସମ୍ବଲ ଶଙ୍ଖ ନିଶ୍ଚିତ ଭାବରେ ଜିତିବ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମର ପ୍ରିୟ ବିଧାୟକ ତୃତୀୟ ଥର ପାଇଁ ନିଶ୍ଚିତ ଭାବରେ ବିଧାୟକ ହେବେ।